ସୋ ମୁଁ ଆମେ ଦେଖିଲୁ ଆରାଉଣ୍ଡ 43-45% ହ୍ୱିଚ୍ ଇଜ୍ ୱାନ୍ ଅଫ୍ ଦି ଲୋଏଷ୍ଟ ଇନ୍ ଦି ଷ୍ଟେଟ୍ ୱାନ୍ ଅଫ୍ ଦି ମୋଷ୍ଟ ବ୍ରାଇଟେଷ୍ଟ ପିପଲ୍ ସ୍ମାର୍ଟେଷ୍ଟ ପିପଲ୍ ଇନ୍ ଦି ସ୍ମାର୍ଟ ସିଟି ୱିଥ୍ ଦି ୱାର୍ଷ୍ଟ ଭୋଟର୍ ଟର୍ନ ଆଉଟ୍ ଇନ୍ ଦି ଷ୍ଟେଟ୍ ବହୁତ ବହୁତ ଧନ୍ୟବାଦ ସର୍ବପ୍ରଥମେ ଆଜି ମୁଁ ଆଇ ୱେଲକମ୍ ଆମର ଆଡ଼ିସନାଲ୍ ସିଇଓ PDDRDA ସବ୍ କଲେକ୍ଟର ଆଡ଼ିସନାଲ୍ କମିଶନର ସୁବେନ୍ଦୁ ବାବୁ ତାଙ୍କର ଟିମ୍ ଆସିଷ୍ଟାଣ୍ଟ କମିଶନର୍ସ ମାନେ BMC ଯେ ଆପଣମାନେ ଏତେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସକୁ ଆପଣମାନେ ଟଚ୍ କଲେ ସେମାନଙ୍କୁ ଡାକିଲେ ଏବଂ ଆମର ଯେଉଁ ସ୍ୱିପ୍ କାର୍ଯ୍ୟକ୍ରମର ସେମାନେ ଆଜି ଗୋଟେ ଅଂଶଦାର ହେଲେ ଗୋଟେ ପାର୍ଟ ହେଲେ ମୁଁ ଭାବୁଛି ଏଇଟା ଗୋଟେ ଭଗବାନଙ୍କର ବି ଇଚ୍ଛା ଯେ ଆପଣମାନେ ଆସିଲେ ବୋଲି ଆଜି ବୋଧେ ପାଗଟା ବି ଟିକେ ଭଲ ହେଇଗଲା ନହେଲେ ଆମେ ଆପଣମାନଙ୍କୁ କ'ଣ ମୋଟିଭେଟ୍ କରୁ ଆମେ ନିଜେ ଡିମୋଟିଭେଟ୍ ହେଇଯାଇଥିଲୁ ଏ ଖରାରେ ବାହାରିକି ଆରେଞ୍ଜମେଣ୍ଟ କରିବାରେ ବହୁତ ବହୁତ ଧନ୍ୟବାଦ ଆପଣମାନେ କଷ୍ଟ କରିକି ଏତେ ଦୂର ଆସିଲେ ଆମେ ଆପଣମାନଙ୍କର ଷ୍ଟ୍ରେଙ୍ଥଟା ଆମେ ଜାଣିବାକୁ ପାଇଲୁ କେତେବେଳେ ଯେତେବେଳେ ଆମେ ଜାଣିଲୁ ଯେ ଭୁବନେଶ୍ୱର ସିଟିରେ ପ୍ରାୟ ଆମର 4-4.5 କନ୍ଷ୍ଟିଚୁଏନ୍ସିସ୍ ପଡ଼ୁଛି ଏକ ଆମର ଭୁବନେଶ୍ୱର ଭୁବନେଶ୍ୱର ସେଣ୍ଟ୍ରାଲ ଭୁବନେଶ୍ୱର ନର୍ଥ ଜୟଦେବର କିଛି ରହୁଛି ଏବଂ ଜଟଣୀର କିଛି ପୋର୍ସନ୍ ରହୁଛି ସେଥିରେ ଆମେ ଦେଖିଲୁ ଯେ 583 ପ୍ରାୟ ଆମର 563 ନମ୍ବର ଅଫ୍ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ମାନେ ଅଛନ୍ତି ସେଥିରେ ଆରାଉଣ୍ଡ 70,000 ପ୍ଲସ୍ ଭୋଟର୍ସ ଅଛନ୍ତି ଆଣ୍ଡ ଏଇ ଭୋଟର୍ସ ମାନେ ହିଁ ମେନ୍ ଯେଉଁମାନଙ୍କର ପାଇଁ ତାଙ୍କର ମତଦାନ ନ କରିବା ଦ୍ୱାରା ଆମର ଭୋଟିଂ ପରସେଣ୍ଟେଜ୍ କମିଯାଏ କିଏ ଜଣେ କହିପାରିବେ ଯେ ଆମର ଗୋଟେ ଆଭରେଜରେ କେତେ ଭୋଟିଂ ପରସେଣ୍ଟେଜ୍ ହେଉଥିବ ଭୁବନେଶ୍ୱରରେ କିଏ ବି ଜଣେ ଟିକେ ହାତ ଉଠେଇକି ଯଦି କହିବେ ଗୋଟେ ଗେସ୍ କରନ୍ତୁ ନହେଲେ 47 କହିଲେ ଆଉ ଜଣେ ବୋଲି ଲଗାନ୍ତୁ କିଏ କହିବେ 40 ଆଉ ହଁ 45 ଓକେ ସେପଟେ ଶୀତ ଲାଗୁଛି ଯଦି ଟିକେ ଦେଖିଦେବ ସେ ଠିକ ଅଛି ସବୁ ନା ବନ୍ଦ କରିଦ ଥଣ୍ଡା ଲାଗୁଛି ଆପଣ ଆଉ ଆଉ ଗୋଟେ ଆକୁ ପଳେଇ ଆସନ୍ତୁ ନହେଲେ ୟୁ କ୍ୟାନ୍ କମ୍ ହିୟର ଆପଣ ସେ ମୁଁ ଦେଖିଲି ରୁମାଲ ବାନ୍ଧିଛନ୍ତି ଆପଣ ଥଣ୍ଡା ଲାଗୁ ଆପଣ ଆକୁ ପଳେଇ ଆସନ୍ତୁ ସୋ ଆପଣଙ୍କର ଆଭରେଜରେ ଆରେ ମୁଁ ସେ ଆପଣ ଆକୁ ପଳେଇ ଆସନ୍ତୁ ଏଠି ପଳେଇ ଆସନ୍ତୁ ସୋ ମୁଁ ଆମେ ଦେଖିଲୁ ଆରାଉଣ୍ଡ 43-45% ହ୍ୱିଚ୍ ଇଜ୍ ୱାନ୍ ଅଫ୍ ଦି ଲୋଏଷ୍ଟ ଇନ୍ ଦି ଷ୍ଟେଟ୍ ୱାନ୍ ଅଫ୍ ଦି ମୋଷ୍ଟ ବ୍ରାଇଟେଷ୍ଟ ପିପଲ୍ ସ୍ମାର୍ଟେଷ୍ଟ ପିପଲ୍ ଇନ୍ ଦି ସ୍ମାର୍ଟ ସିଟି ୱିଥ୍ ଦି ୱାର୍ଷ୍ଟ ଭୋଟର୍ ଟର୍ନ ଆଉଟ୍ ଇନ୍ ଦି ଷ୍ଟେଟ୍ ମାନେ ଆମେ ଆମର ଜାଣିବା ଯେ ଆମେ କେଉଁ ପରିସ୍ଥିତିରେ ଅଛୁ ଆଉ ଯଦି ଆମେ ଦେଖିବାକୁ ଯିବା ତାହେଲେ ଆପଣ ହେଇଠି ବସୁନାହାନ୍ତି ୟୁ କ୍ୟାନ୍ ସିଟ୍ ଦେୟାର ଓନ୍ଲି ଭଲ ସେ ଚୌକିରେ ଯେଉଁଟା ଅଛି ହେଇଠି ବସନ୍ତୁ ଆମେ ତାକୁ ଯଦି ଟ୍ରାନ୍ସଲେଟ୍ କରିବା ନମ୍ବର୍ସରେ ଭୁବନେଶ୍ୱରରେ ଆମେ ଦେଖିବା ଆରାଉଣ୍ଡ 12 lakh ପାଖାପାଖି ଭୋଟର୍ସ ରହିବେ ହେବେ 10-12 ଭିତରେ ଭୋଟର୍ସ ରହିବେ ଆଉ ଭୋଟର୍ ଟର୍ନ ଆଉଟ୍ ଯଦି ଆମେ ଦେଖିବା ଇଟ୍ ଇଜ୍ ଆକ୍ଚୁଆଲି ଆରାଉଣ୍ଡ 3-4.5 lakh ଲୋକ ଦେଉଛନ୍ତି ବସବାସ କରୁଛନ୍ତି ପ୍ରାୟ 12-15 lakh ଲୋକ ଭୋଟର୍ସ ତା ଠୁ 60-70% ଆମର ଭୋଟର୍ସ ଅଛନ୍ତି ଆଉ ସେଥିରେ ମାନେ ହାର୍ଡ଼ଲି 3-3.5 lakh ଲୋକମାନେ ଭୋଟ୍ ଦେଉଛନ୍ତି ସୋ ଆପଣମାନେ ଠିକ୍ ଜାଣିଛନ୍ତି ଯେ କେଉଁମାନେ ଭୋଟ୍ ଦେଉଛନ୍ତି ଆମେ ତାକୁ କହିବାନି ବଟ୍ ୱି ନୋ ଯେ କେଉଁ ପ୍ରକାରର ଲୋକମାନେ କିମ୍ବା କେଉଁମାନେ ଏ ଡ୍ୟୁଟିଟା ତାଙ୍କର ଫୁଲଫିଲ୍ କରୁଛନ୍ତି ଆସିକି ଭୋଟ୍ ଦେଉଛନ୍ତି ବଟ୍ ଦେ ଆର୍ ଡିସାଇଡିଂ ଦି ଫେଟ୍ ଅଫ୍ ଏଣ୍ଟାୟାର ଅଲ୍ ଦିସ୍ ପିପଲ୍ ଇନ୍ ଦିସ୍ 5 କନ୍ଷ୍ଟିଚୁଏନ୍ସିସ୍ ଏଇଟା ଠିକ୍ କି ଆମେ ଯେତେବେଳେ ସୋସିଆଲ ମିଡ଼ିଆ ଦେଖୁଛୁ ଫେସବୁକ୍ ଇନ୍ଷ୍ଟାଗ୍ରାମ୍ ଟ୍ୱିଟର୍ ଏକ୍ସ ଥ୍ରେଡ୍ସ କେତେ କ'ଣ ସବୁ ନୂଆ ବାହାରିଲାଣି ଆଇ ଏମ୍ ସିଇଂ ଅଲ୍ କାଟେଗୋରିଜ୍ ଅଫ୍ ପିପଲ୍ ସେ ୟଙ୍ଗ ହୁଅନ୍ତୁ 60 ବର୍ଷର ହୁଅନ୍ତୁ ମୁଁ ତ ମୋ ବାପାକୁ ବି ଦେଖେ ଡେଲି ସକାଳୁ ସେ ବା ତାଙ୍କର ପୁରା ସେ ଗ୍ରୁପ୍ରେ ଚାଲିଥିବ ଯେ ଭୋଟ୍ ବିଷୟରେ କ'ଣ ହେଲା ଆଜି ରାଜନୀତି କ'ଣ ଚାଲିଛି ସବୁ ଆଲୋଚନା ହେଇଯାଉଛି କିନ୍ତୁ ସେଇ ଭୋଟିଂ ଦିନ କାହାରି ଦେଖା ନାହିଁ ସୋ ଭୋଟିଂ ଇଜ୍ ଦ୍ୟାଟ୍ ଡେ ଯେଉଁଥିରେ ଯାହା ଆପଣମାନେ କହୁଛନ୍ତି ଆଟଲିଷ୍ଟ ଆପଣ ଆସିକି ସେ ଜିନିଷ ସେଇ ବିଭିନ୍ନ ପଲିଟିକାଲ ପାର୍ଟିଜ୍ ମାନଙ୍କର ଯେଉଁ ପ୍ରମିସେସ୍ ରହିଛି ମ୍ୟାନିଫେଷ୍ଟୋ ରହିଛି ସେମାନଙ୍କର ଯେଉଁ ପ୍ରତିଶ୍ରୁତି ରହିଛି ସେଥିରୁ ଆପଣଙ୍କୁ ଇଭାଲୁଏଟ୍ କରିକି ଆପଣଙ୍କୁ ଗୋଟେ
You can be a part of that decision making process. Why will only 30 to 40% of people in Bhubaneswar decide what 100% of the people in Bhubaneswar will receive? So seta gote mane in general mu apan ko kahili je kahi ki e jinsa ta bahut jaruri rahi chi 25 tarikh voting achi se bisare bibhinna madhyam re BMC district administration taraf ru ବହୁତ ମାଧ୍ୟମରେ ଆମେ ଜଣାଉଛୁ, ଚାହେ ସେ ଆମର ବସ୍ ଷ୍ଟାଣ୍ଡରେ ହଉ, ରେଲୱେ ଷ୍ଟେସନରେ ଆନାଉନ୍ସମେଣ୍ଟ କଣ୍ଟିନ୍ୟୁଅସ୍ଲି ହଉ, ଏୟାରପୋର୍ଟରେ ହଉ, ମିଲ୍କ ପ୍ୟାକେଟରେ ହଉ, ବସ୍ର ଟିକେଟ୍ସରେ ହଉ, ସୋସିଆଲ ମିଡ଼ିଆ ଥ୍ରୁରେ ହଉ, ରେଡ଼ିଓରେ ହଉ, ଟେଲିଭିଜନରେ ହଉ, ସବୁ ତରଫରୁ ଆପଣମାନଙ୍କୁ ଜଣାଯାଉଛି ଯେ କେଉଁ ଦିନ ଭୋଟିଂ ରହିଛି। ଯେମିତି କହିଲେ ଯେ ଆମର ସେଦିନ ତା ଆଗ ପଛ ଦୁଇ ଦିନ ଛୁଟି ରହିଛି, କିନ୍ତୁ ସେ ଛୁଟିଟା ଏଥିପାଇଁ ଦିଆହେଇଛି ଯେ ଆପଣମାନେ ଆରାମସେ ଆସିକି ଭୋଟିଂ କରିକି ଯାଇପାରିବେ। ଆପଣମାନେ ମନେ ରଖନ୍ତୁ ଯେ ଆପଣମାନେ ବି ବିଭିନ୍ନ ଆସୋସିଏସନର ହେଡ଼, ସେଇ ଲୋକମାନେ ଯଦି ଭୋଟ ଦେଇନଥାନ୍ତେ ଆପଣ ଏଠି ବସିନଥାନ୍ତେ। ୟୁ ନୋ ଦି ଭାଲ୍ୟୁ ଅଫ୍ ଇଚ୍ ଆଣ୍ଡ ଏଭ୍ରି ଭୋଟ। ଆଣ୍ଡ ଯେତେବେଳେ ଲୋକମାନେ ବହୁତ ଖୁସି ହୁଅନ୍ତି ଆସୋସିଏସନରେ ଯେମାନେ ରିପ୍ରେଜେଣ୍ଟ କରନ୍ତି, ଯେତେବେଳେ ତାଙ୍କର ଡିମାଣ୍ଡସ ଗୁଡ଼ା ଟାଇମ୍ ଟୁ ଟାଇମ୍ ଫୁଲଫିଲ୍ ହୁଏ। ସୋ ୱି ନୋ ଦି ଇମ୍ପୋର୍ଟାନ୍ସ ଅଫ୍ ଏନ୍ ଆସୋସିଏସନ। ଆଣ୍ଡ ନାଓ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଆପଣମାନଙ୍କର ସେ ଷ୍ଟ୍ରେଙ୍ଗଥଟାକୁ ୟୁଜ୍ କରିବାକୁ ଚାହୁଁଛୁ, ଯେଉଁଥିରେ ଆପଣମାନେ ଆପଣମାନଙ୍କର ମେମ୍ବର୍ସମାନଙ୍କୁ, ଆପଣମାନଙ୍କର ଯେଉଁ ହାଉସ୍ ଓନର୍ସମାନେ ଅଛନ୍ତି କିମ୍ବା ରେଣ୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣମାନେ ମୋଟିଭେଟ୍ କରିବେ। ସେମାନଙ୍କର ଛଡ଼ା ସେଠି ବିଭିନ୍ନ ସିକ୍ୟୁରିଟି ଗାର୍ଡ଼ ଲାଗିଛନ୍ତି, ସେଠି ବିଭିନ୍ନ କ୍ଲିନର୍ସ ଲାଗିଛନ୍ତି, ସେଠି ଗାଡ଼ି ଧୋଇବା ବାଲା ଲାଗିଛନ୍ତି, ସେଠି ଆଇରନ୍ କରିଲା ବେଳେ ଲୋକ ଲାଗିଛନ୍ତି, ମାଳିମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ମୋଟିଭେଟ୍ କରିବେ। ସେଦିନ ଗୋଟେ ଦିନ ଛୁଟି ଦେବେ, ଯେଉଁଟାକି ଅଫିସିଆଲି ବି ଆମେ ମାନେ ଦ୍ୟାଟ୍ ଇଜ୍ ବାଇ ଲ ଅଲସୋ ଗିଭେନ୍, ଯେ କେହି ସେଦିନ ୱାର୍କିଂ କରାଇ ପାରିବେନି। ଏବଂ ସେମାନଙ୍କୁ ମଧ୍ୟ କରିବେ ଯେ ସେମାନେ ତାଙ୍କର ଘରକୁ ଯାଇକି ସେମାନେ ଭୋଟ୍ ସାବ୍ୟସ୍ତ କରିବେ। ଆମେ ଆପଣମାନଙ୍କୁ କହିଦେଉଛୁ ଯେ ଆମର କେତେ ବଡ଼ ସ୍କେଲ୍ ଅଫ୍ ଆରେଞ୍ଜମେଣ୍ଟ। ଆଣ୍ଡ ଆପଣମାନେ ଯଦି ଆସିବେ ପୋଲିଂ ଷ୍ଟେସନକୁ, କେତେ ଜଣଙ୍କୁ ଆପଣ ମୋଟିଭେଟ୍ କରିବେ। ଏଇ ଇଲେକ୍ସନ୍ ଏକ୍ସରସାଇଜ୍ ଖୋର୍ଦ୍ଧା ଜିଲ୍ଲାରେ ମୋର ଦେନ୍ 17,000 to 18,000 ପୋଲିଂ ପର୍ସନେଲ ସେ ଗୋଟିଏ ଦିନ ପାଇଁ ଲାଷ୍ଟ ଗୋଟିଏ ବର୍ଷରୁ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି। ଏଇ 17,000-18,000 ଲୋକରୁ ପ୍ରାୟ 4,000-5,000 ଲୋକମାନେ, ପ୍ରାୟ 4,000-5,000 ମାନେ ଫିମେଲ୍ ପୋଲିଂ ଅଫିସିଆଲ୍ସ। ସେମାନେ ଆପଣମାନଙ୍କର ଘରେ କାହାର ବୋହୂ ଥିବେ, କାହାର ଝିଅ ଥିବେ, ସେମାନେ ଆସିକି ସେମାନେ ପୋଲିଂ ଡ୍ୟୁଟିରେ ଆସୁଛନ୍ତି। ଭୁବନେଶ୍ୱରରେ 112 ନମ୍ବର କନ୍ଷ୍ଟିଚୁଏନ୍ସି, ଭୁବନେଶ୍ୱର ସେଣ୍ଟ୍ରାଲ ଇଜ୍ ଦି ଓନ୍ଲି କନ୍ଷ୍ଟିଚୁଏନ୍ସି ଇନ୍ ଦ ଷ୍ଟେଟ୍ ୱେର୍ ଅଲ୍ ପୋଲିଂ ବୁଥ୍ସ ଆର୍ ୱୁମେନ୍ ମ୍ୟାନେଜ୍ଡ। ସୋ ଆପଣମାନେ ତାଙ୍କୁ କେତେ ମାତ୍ରାରେ ମୋଟିଭେଟ୍ କରିବେ ଆପଣମାନେ ବିଶ୍ୱାସ କରିପାରିବେନି। ତା ଛଡ଼ା ପ୍ରତ୍ୟେକ କନ୍ଷ୍ଟିଚୁଏନ୍ସିରେ ଗୋଟେରୁ ଦୁଇଟା ଆମେ ଡିସେବଲ୍ଡ ଲୋକମାନେ ପୁରା ମ୍ୟାନେଜ୍ କରିବେ ସେ ବୁଥ୍କୁ, ଏବଂ ଗୋଟେରୁ ଦୁଇଟା ବୁଥ୍ 30 ଇୟର୍ସରୁ ତଳେ ୟୁଥ୍ ମାନେ ତାକୁ ଫୁଲ୍ ମ୍ୟାନେଜ୍ କରିବେ। ଏ ପ୍ରକାରର ବୁଥ୍ ମଧ୍ୟ ଡିଜାଇନ୍ କରାଯାଇଛି। ପ୍ରତ୍ୟେକ ବୁଥ୍ରେ ବେସିକ୍ ମିନିମମ୍ ଫେସିଲିଟିଜ୍ ଆରେଞ୍ଜ କରାଯାଇଛି, ସେଥିରେ ରାମ୍ପ ହଉ, ବୁଥ୍ ନମ୍ବର ହଉ, ସେଥିରେ ଇଲେକ୍ଟ୍ରିସିଟି, ଫ୍ୟାନ୍, ସେଡ୍ କରାଯାଇଛି, ସୋ ଦ୍ୟାଟ୍ ଯଦି ବହୁତ ଖରା ହବ ତାହେଲେ ଲାଇନ୍ରେ ଆପଣମାନେ ଠିଆ ହେଇପାରିବେ। ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, ନଟ୍ ଟେକ୍ନିକାଲି ଅଲସୋ, ଯେଉଁମାନେ ଠିଆ ହେଇପାରିବେନି, ସେମାନଙ୍କ ପାଇଁ ମଝି ମଝିରେ ଚୌକି ମଧ୍ୟ ଦିଆଯାଇଛି, ଯେଉଁ ସେମାନେ ମଧ୍ୟ ବସିପାରିବେ। ପ୍ରତ୍ୟେକ ପୋଲିଂ ଲୋକେସନ୍ରେ ଗୋଟେ କ୍ରେସ୍ ଫେସିଲିଟି ମଧ୍ୟ ଦିଆହେଇଛି, ଯେଉଁ ବାପାମାନେ କି ମାମାମାନେ ତାଙ୍କର ଛୁଆକୁ ମଧ୍ୟ ନେଇକି ଆସିବେ ସେମାନେ ମଧ୍ୟ ସେଥିରେ ତାଙ୍କୁ ଛାଡ଼ିପାରିବେ। ଏବଂ ଗୋଟେ ହିଟ୍ ଷ୍ଟ୍ରୋକ୍ ରୁମ୍ ୱିଥ୍ ଅ ଡକ୍ଟର ୱିଥ୍ ଅ ଫିଜିସିଆନ୍, ସେ ବି ମଧ୍ୟ ପ୍ରତ୍ୟେକ ପୋଲିଂ ଲୋକେସନ୍ରେ ତାଙ୍କୁ ନିୟୋଜିତ କରାଯାଉଛି। ଆମେ ବହୁତ ଜାଗାରେ ଦେଖିଲୁ ଯେ ପ୍ରାୟ କ'ଣ ହୁଏ ଅର୍ବାନରେ, ସେମାନେ ଜାଣିନଥିବେ ଯେ ବିଏଲ୍ଓ କିଏ, ବିଏଲ୍ଓର ଫୁଲ୍ ଫର୍ମ କିଏ, ମୋତେ କହିଲେ ବିଏଲ୍ଓ କିଏ, କିଏ ସେ ନର୍ମାଲି କିଏ ରହନ୍ତି, ହଁ ଭେରି ଗୁଡ୍, ଆଉ କିଏ କହିବ, ଆଙ୍ଗନବାଡ଼ି, ଭେରି ଗୁଡ୍, କେତେ ଜଣ ଆଙ୍ଗନବାଡ଼ି ୱାର୍କରକୁ ଚିହ୍ନିଛନ୍ତି ନିଜ ଏରିଆରେ, ଆପଣ ଚିହ୍ନିଛନ୍ତି, ଭେରି ଗୁଡ୍, ଆଉ କିଏ ଚିହ୍ନିଛନ୍ତି। ସୋ ଦିସ୍ ଇଜ୍ ଆକ୍ଚୁଆଲି ଦିସ୍ ଇଜ୍ ଅ ଫ୍ୟାକ୍ଟ। ଆମେ ସମସ୍ତେ ଯେହେତୁ ବହୁତ ଜଣ ଆଙ୍ଗନବାଡ଼ି ସର୍ଭିସେସ୍ ଉପରେ ଡିପେଣ୍ଡ କରୁନା, ଆମେ ଜାଣୁନୁ ଯେ ଆଙ୍ଗନବାଡ଼ି ୱାର୍କର କିଏ, କି ବୁଥ୍ ଲେଭେଲ୍ ଅଫିସର କିଏ, ଫଳରେ ଆମେ ଜାଣିନଥିବୁ ଯେ ଆମର ବୁଥ୍ଟା କେଉଁଠି, ବୁଥ୍ ନମ୍ବରଟା କ'ଣ। ସୋ ତା ପାଇଁ କ'ଣ କରିବେ ଆପଣ,
કે ગાઈડ કરિબો આપણ કોણ કેમતી જાણીબા તાલે બુથ નંબર જાણવા કેલે આપણકર બુથ લેવલ ઓફિસર પાન કરો જો આદેશ પ્રકાર ગતો ઇટ જરૂર હેતલા એ આદેશ દેવડે માઈક દે હું ભાગવત પ્રસાદ દાસ કહું છું આચાર્ય પરિષદ સભાપતિ તથા કોર્પોરેશન સિઝન એસોસિએશન જોઈન્ટ સેક્રેટરી એવં ફેડરેશન ઓફ ઓલ ઓફિસર્સ સુધીન સર્જન સિસ્ટમ ઓફ એક્ઝિક્યુટિવ મેમ્બર આમર બુથ લેવલ ઓફિસર બા બુથ સંખ્યા જાણવા કહેલે પ્રત્યેક આપણકર ભોટર જો લિસ્ટ બહારે 5 જાન્યુઆરી જતર બહારલા યા પૂર્વરૂ અભિયાન બહારલા સેહી સમયરે આપણમાનક દ્વારા બુથ લેવલ ઓફિસરકુ પ્રત્યેક સેન્ટરે જોઠી બુથ કરી સેઠી સેમાનકુ ડકાઈ એવું સેઠુ બુથ લેવલ ઓફિસર માનક દ્વારા સેઠી તાંકુ આમે સેઠુ ગઈ જઈ તાંકો પાખરુ બુથર નંબર બા નિજર ભોટર કાર્ડર નંબર જાણ ઠીક વેરી ગુડ સે ગોટે તરફરુ સે ઠીક કહીલે બટ આજિકા ડેટરે આહુરી ઇઝી હેઈ જઈચી આપણ મને વોટર હેલ્પલાઇન એપ VHAV વોટર હેલ્પલાઇન એપ આપણ મને ડાઉનલોડ કરી પરિવે સેતરે આપણકર જદી એપિક નંબર આપણ પકાઈ દેવે સેતરે આપણ મને ડિટેલ જાણી જીવે કો જગ્યાએ આપણકર પોલિંગ બૂથ અછી લોકેશન કોડી આપણ મને જાણી પરિવે નહલે વોટર અમર વોટર સર્વિસ પોર્ટલ વોટર સર્વિસ પોર્ટલ આપણ જદી વેબ રે મારીબે સેતરે જાઈ કે મધ્ય આપણ માનકે આપણ મને જાણી પરિવે હુ ઇઝ યોર પોલિંગ ઓફ બૂથ બીએલઓ કે આ પોલિંગ સ્ટેશન કોટી મધ્ય આપણ મને જાણી પરિવે સે ડિટેલ્સ મધ્ય આપણ મને આગરુ જાણી પરિવે તા છડા બીએલઓ રો કામો એટા જે સે એ નેક્સ્ટ 10-15 દિન રે સે ચિઠા નહી કે પ્રત્યેક વોટર પાકુ જીવો કિંતુ પ્રાય અમે દેખું છું જણે લખી દીધું હું બીજેપી નગર તાટુ બેસી એડ્રેસ સે દેઈ નથી સે એકચ્યુઅલી આવકો એપાર્ટમેન્ટ રહુતું પ્રાય જાણી હોય નહીં સેતિપાઈ નહલે બીએલઓ રો કામ હેલા સે આપણ માનકુ જાઈ કે ચિઠા દબો એટા આપણકર સિરીયલ નંબર એટા આપણકર પાર્ટ નંબર એટા આપણકર બૂથ જદી સે પહોંચી પારીબે નહીં બીકોઝ આપણ માનકર બી એડ્રેસટા ફુલ રોય નહીં કિમા આપણ માને મજરે શિફ્ટ કરી જઈતિબે આપણ માને વોટર હેલ્પલાઇન એપ ડાઉનલોડ કરીબે નહલે વોટર સર્વિસ પોર્ટલ વે ઓનલાઇન રે જાઈ કે સેતરે આપણ માને પોલિંગ સ્ટેશન રો નંબર પોલિંગ સેશન રો ડિટેલ્સ બીએલઓ રો ના કોન્ટેક્ટ નંબર અછિ આપણકર ઇલેક્ટોરલ રજિસ્ટ્રેશન ઓફિસર સબ કલેક્ટર ભુવનેશ્વર ટી હાથ ઉઠેલે ચિન્મય આચાર્ય ઓકો અમર સબ કલેક્ટર ભુવનેશ્વર અછંતી સે સેહી અછંતી જે આપણકુ સબુ એપિક કાર્ડ ઇશ્યુ કરચંતી સો ઇઝ અ વેરી પાવરફુલ મેન સો સે તાંકર મધ્ય ડિટેલ્સ મધ્ય સેથરે લેખા હેઇચી સેથરુ મધ્ય આપણ મને જાણી પરિબે તા છડા 1950 ઇઝ અ ટોલ ફ્રી નંબર જોઉથરે આપણ મને ફોન કરલે અમર જિલ્લા ઓફિસ રે તાર કોલ સેન્ટર ચલાઉછું સેથરે મધ્ય આપણ મને જાણી પરિબે તા છડા આવરી ગોટે અછી આપણ મને એસએમએસ કરી પરિબે સેટા કોનટા છે એસએમએસ એપી હેરા ટીકે લખી દોબો એરે થરે સેટા ટીકે લખી દિયો સો ધેટ સેથરે આપણ મને જદી મેસેજ બી કર દેબે ઓટોમેટિકલી આપણ માનકુ પળે એસએમએસ સિરીયલ નંબર કેતે પાર્ટ નંબર કેતે તાપરે અમે આ ગોટે દેખિલુ જે આ ગોટે સમસ્યા રહુચી અર્બન વોટર્સ રે જે અર્બન વોટર્સ આમ ભળિયા ટીકે શોકિયા થાંતિ જે શોકી થાક જે ભાઈ અમે આરામરે જીવા જે અમે જીવા કાઈકી આ સેડી 100 જણ લાઈન ને ઠિયા આઈતિબે સો સેતિ પાઈ અમે ગોટે એપ ડેવલપ કરુચુ જોથરે આપણ માને નિજર જદી બૂથ નંબર નલે બૂથ નેમ જાણીતિબે આપણ જદી સેતરે પકેઈબે આપણ ગુગલ લોકેશન સાંગે સાંગ દેખી દબો સો દેટ આપણ મને ડ્રાઈવ કરીકી મધ્ય પહોંચી જઈ પરિબે સેકન્ડ પ્રતિ 15 મિનિટ રે સે બૂથ રે ભીડ કેતે અછી સેટા મધ્ય આપણ મને જાણી પરિબે સો સે અરેન્જમેન્ટ્સ મધ્ય અમે એથર ભુવનેશ્વર પઈ અમે તાકુ લોન્ચ કરીવાકુ જાઉચુ નેક્સ્ટ રહેલા કેન્ડિડેટ્સ મને આજી પ્રાય અમર કેન્ડિડેટ રો સ્ક્રુટિની સરીલા ટેન્ટેટિવલી ગોટે લિસ્ટ ઓફ કેન્ડિડેટ્સ આસી ગલેની આઉ ગોટે દુઈ દિન ભીતરે ફાઇનાલ હેઇ જીવો કેન્ડિડેટ લિસ્ટ સો એઇ કેન્ડિડેટ્સ માને જો એતે પરિશ્રમ કરુચંતી તાકર એક્ઝામ ટાકો અમે ટફ કરીવા ના નહીં કરીવા ના ખાલી સેઇ 2-3 લક્ષ લોકો માને વોટ દેઈ દેઈ કી સેમાનકર એક્ઝામ ટા ઇઝી કર દવા તાલે આપણ માને જદી આસીબે તાંકર એક્ઝામ ટા આઉરી ટફ હબો તા છડા કો કેન્ડિડેટ રો
କେତେ ପ୍ରପର୍ଟି କେତେ କ୍ରିମିନାଲ କେସ୍ ରହିଛି ସେଇଟା ମଧ୍ୟ ଆପଣମାନେ KYC ନୋ ୟୋର କ୍ୟାଣ୍ଡିଡେଟ୍ ପୋର୍ଟାଲରେ ମଧ୍ୟ କି ଆପ୍ରେ ଆପଣମାନେ ମଧ୍ୟ ଜାଣିପାରିବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ କଣ୍ଟେଷ୍ଟ କରୁଛନ୍ତି ସେ କ୍ୟାଣ୍ଡିଡେଟ୍ର କ୍ରିମିନାଲ ବ୍ୟାକ୍ଗ୍ରାଉଣ୍ଡ କ'ଣ ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଯେଉଁମାନେ ବହୁତ ଇନଫର୍ମ ଅଛନ୍ତି କିମ୍ବା ବହୁତ ବୁଢ଼ା ଅଛନ୍ତି ଆଉ ସେମାନେ ଚାହୁଁଛନ୍ତି ଯେ ମୁଁ ହୋମ୍ ଭୋଟିଂ ଦେବିନି, ମୁଁ ଯାଇକି ପୋଲିଂ ଷ୍ଟେସନରେ ଭୋଟ୍ କରିବି, ସେମାନେ ଆମର BMC ଏରିଆରେ ମଧ୍ୟ ଆମେ ଫ୍ରି ଟ୍ରାନ୍ସପୋର୍ଟ ଫେସିଲିଟି ମଧ୍ୟ ଦେବୁ, ତାଙ୍କୁ ନେଇକି ବୁଥରେ ଭୋଟିଂ ଦେଇକି ସେମାନଙ୍କୁ ନେଇ ଆସିବେ, ସେ ଫେସିଲିଟି ମଧ୍ୟ ଅଛି। ତାର ମଧ୍ୟ ହେଲ୍ପଲାଇନ୍ ନମ୍ବର ବହୁତ ଶୀଘ୍ର BMC ଜିଲ୍ଲା ପ୍ରଶାସନ ମାନଙ୍କର ମିଶିକି ଆମେ ତାକୁ ଆନାଉନ୍ସ କରିବୁ, ସେଥିରେ ମଧ୍ୟ ଆପଣମାନେ କରିପାରିବେ, ପ୍ରି ବୁକ୍ କରିକି ସେମାନେ ଯାଇକି ଆପଣ ଘର ଆଣିକି। ବଟ୍ ଆମେ କଣ୍ଡିସନ୍ ଦେଖିବୁ ଯେ କାହିଁକି ଦରକାର ହେବ ଫ୍ରି ଟ୍ରାନ୍ସପୋର୍ଟ ଫେସିଲିଟି ଆଉ ସେଇ ହିସାବରେ ତାକୁ ବୁଥରେ ଯାଇକି ଭୋଟିଂ ଦେଇକି ମଧ୍ୟ ଆଣିବୁ। ଆପଣମାନେ ଆହୁରି ଗୋଟେ ଜାଣିଥିବେ ଯେ ନୋଟା ଫେସିଲିଟି ମଧ୍ୟ ଏଥର ଅଛି, ନୋଟାକୁ ମଧ୍ୟ ସୁପ୍ରିମକୋର୍ଟ ବହୁତ ଗୁରୁତ୍ୱ ଦେଉଛନ୍ତି। ସୋ କ୍ୟାଣ୍ଡିଡେଟ୍ସ ମାନଙ୍କର ଭିତରେ ଯଦି କିଏ ଆପଣମାନଙ୍କୁ ପସନ୍ଦ ନ ଆସିଲା ନୋଟା ମଧ୍ୟ ଏକ୍ସରସାଇଜ୍ କରିପାରିବେ। ବଟ୍ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ବହୁତ ମାତ୍ରାରେ ଆସିବେ, 25 ତାରିଖରେ ଆପଣମାନେ ଭୋଟ୍ ଦେବେ। ଇନଫ୍ୟାକ୍ଟ ଆମେ ଏହା ଭାବିକି ବି ରଖିଛୁ ଯେ ଯଦି କାଳବୈଶାଖୀ ନ ହେଇକି ହିଟ୍ ୱେଭ୍ ହେଲା ତାହେଲେ ଆମେ ପ୍ରତ୍ୟେକ ବୁଥରେ ନଟ୍ ଓନ୍ଲି ମଡେଲ ବୁଥ୍ ବଟ୍ ଏଭ୍ରି ବୁଥରେ ୱି ୱିଲ୍ ମେକ୍ ରିଫ୍ରେଶମେଣ୍ଟ ଆରେଞ୍ଜମେଣ୍ଟ ଅଲ୍ସୋ ଇନ୍ ଦି ପିକ୍। ଆମର ଯେଉଁ ସମର୍ ଟାଇମ୍ଟା ରହିବ ସେଇ ଟାଇମ୍ରେ ଆମେ ରିଫ୍ରେଶମେଣ୍ଟ ଫେସିଲିଟି ମଧ୍ୟ ଆମେ ଆରେଞ୍ଜ କରୁଛୁ ପ୍ରତ୍ୟେକ ବୁଥରେ। ତା ଛଡ଼ା ପ୍ରତ୍ୟେକ ବୁଥରେ ଆମର 14ରୁ 18 ବର୍ଷର ଭଲ୍ୟୁଣ୍ଟିୟର୍ସ ମାନେ ମଧ୍ୟ ଲାଗିବେ, ସୋ ଦେଟ୍ ସେମାନେ ହ୍ୱିଲ୍ ଚେୟାର କାହାକୁ ହେଲ୍ପ ଦରକାର କି କୌଣସି ପ୍ରକାରର ବି ହେଲ୍ପ ଦରକାର ସେ ଭଲ୍ୟୁଣ୍ଟିୟର୍ସ ମାନେ ମଧ୍ୟ ରହିବେ। ସୋ ସେମାନେ ମଧ୍ୟ ବହୁତ ମୋଟିଭେଟେଡ଼ ହେବେ ଯଦି ଆପଣମାନେ ଆସିକି ସେଦିନ ଆପଣମାନେ ଭୋଟ୍ କରିବେ, ଭୋଟ୍ ଦେବେ। ସୋ ମୁଁ ଆଶା କରୁଛି ଯେହେତୁ ଆପଣମାନେ ଆଜି ଗୋଟେ ମିଟିଂର କରିଲୁ, ଆପଣମାନେ ହାଉସଫୁଲ୍ କରିଦେଲେ, ଆଉ ମୁଁ ଆଶା କରୁଛି ଯେ 25 ମେରେ ମଧ୍ୟ ଆପଣମାନେ ପୁରା ହାଉସଫୁଲ୍ କରିଦେବେ ଭୁବନେଶ୍ୱରକୁ। ମୁଁ ଜାଣେ ମାନେ ମୁଁ ଜାଣିଛି, ମୋ ବାପା ବି ଗୋଟେ ଆପାର୍ଟମେଣ୍ଟରେ ରହନ୍ତି ଆଉ ମୁଁ ଦେଖିଛି ଯେ ଲୋହରି ହଉ, ତିଜ ହଉ, ହୋଲି ହଉ, କେଉଁ ବି ପର୍ବ ହଉ, ଇରେସ୍ପେକ୍ଟିଭ ଆମେ ଓଡ଼ିଆ ତାକୁ ମନଉ କି ନ ମନଉ, ଢୋଲ ବାଜିଲା ତଳେ କି ଦେଖିଲୁ ଯେ ଗହଳି ଆରମ୍ଭ ହେଲା, ପ୍ରତ୍ୟେକ ଘରୁ ବାହାରିକି ଯାଇକି ତଳେ ପହଞ୍ଚିଯିବେ। ସୋ ଦେଶର ଯେତେବେଳେ ସବୁଠୁ ବଡ଼ ପର୍ବ ହେଉଛି ଆଉ ଆପଣ ଯଦି ସେମାନେ ପହଞ୍ଚିଲେନି ତ ୟାଠୁ ବଡ଼ ଦୁର୍ଭାଗ୍ୟ କିଛି ହେବନି। ମୁଁ ଆଶା କରୁଛି ପ୍ରଶାସନର ଏଇ ଗୋଟେ ଗୁହାରୀ ଆପଣମାନେ ତାକୁ ରଖିବେ ଏବଂ 25 ମେରେ ଆସିକି ଆପଣମାନେ ନିଜର ଭୋଟ୍ ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ, BMCକୁ ପୁଣି ଥରେ ଧନ୍ୟବାଦ, ନମସ୍କାର।